हरिणी जे रूप जलस्रोत पाई धकाए से रूप हे परमेश्वर मो प्राण तुम्भ पाई धकाए। परमेश्वर निमन्ते जीवत परमेश्वर निमन्ते मो प्राण तृषित मु केबे आसी परमेश्वर छामुरे उपस्थित हेबी। परित्राणकर्ता प्रभु जीशु ख्रीष्टंकर पवित्र नाम रे आपण मानको प्रत्येकंकु नमस्कार जणाए एवं चर्च ऑफ क्राइस्ट यूनियन चर्च भुवनेश्वर मंडली पक्षरु आपण मानको आज ऑनलाइन उपासना को स्वागत करूछे। चलित वर्ष विभिन्न परिस्थिति हेतु आम मैंने पूर्व वर्ष मानक उपासनालय एकत्रित हो प्रभु जीशु ख्रीष्टंकर ए जन्मोत्सव पर्व को पालन करिबा को पारुना हो किंतु आम मैंने निज निज घरे रहिके मध्य प्रभुंकर उपस्थिति रे ताहांक ठारे आनंद करिबारु आम मैंने वंचित होइना हो कारण परमेश्वर ताहांक महादया अनुग्रह एवं अपार प्रेम रे आम मानकु ए सुजोग देइ अछन्ति जद्वारा कि आम मैंने ए टेक्नोलोजी रो सहायता रे आम मैंने से उपासना रे जोग देबाकु पारुछु। तेबे प्रिय माने आज ठारु आम मानकर आसंता 25 तारीख पर्यंत बड़ दिन रो जो विशेष उपासना गुड़िक आम मानकर ए ऑनलाइन रे ही करा जिवो आ से विषय रे अवश्य मो परवर्ती समय रे सूचना देबी किंतु आज आम मानकर ए प्रथम संध्या उपासना रे जहा कि आम मानकर क्रिसमस स्पेशल सर्विस बोली कहुचु आ से ऑनलाइन उपासना रे पुणी थरे आपण मानकु स्वागत करे। आसंतु आज रे उपासना रो भार को प्रभुंक हस्तरे देबा एवं निज निज को प्रार्थना रे प्रभुंकर निकटवर्ती कराई प्रस्तुत करिबा। आसंतु प्रार्थना करिबा। जीवित पिता परमेश्वर तुमर धन्यवाद करुचु तुम्हें आम मानकु अनुग्रह करि चलित बर्षर ए दिन पर्यंत आम मानकु कढ़े आनिल ए वर्षटी प्रभु आम मानकर पाई सुखकर नथिला निश्चय एहा तुम्हें जानिछ प्रभु एवं प्रत्येकंकर अनुभूति रे ताहा रहिछि तथापि प्रभु ए समस्त प्रतिकूल परिस्थिति सत्वे तुमर करुणा को उणा करिनाह तुमर दया को तुम्हें आम मानक प्रति स्थिर रखी अछ तुमर प्रचुर अनुग्रह रे आवरी रखी अछ एवं आम मानकु प्रभु ए विशेष उपासना मध्य को आनी अछ सेथिपाई धन्यवाद करुछु। ए समय रे जेते मोर भाई भणी माने पुओ झियो माने प्रभु बड़ सानो समस्ते विभिन्न स्थान रे रहिके मध्य आम मानकर विशेष उपासना रे ऑनलाइन रे करा जाउथबाय उपासना रे जोग देई अछंती से समस्तंकु तुम्हें आशीर्वाद कर। आज संध्या उपासना रे तुमर उपस्थिति द्वारा आम मानकु कथा कुह तुमर मनोनीत दासंकु तुम्हें व्यवहार कर आजर समस्त कार्यक्रम उपरे तुमर अनुग्रह तुमर परिचालना एवं प्रभु तुमर सहायता दियो बोली प्रार्थना करुछु। निज निज को समर्पण करुचु प्रतिटि मंगलदान आशीर्वाद पाई तुमर धन्यवाद करी ए सामान्य प्रार्थना प्रभु जीशु ख्रीष्टंकर पवित्र नाम रे उत्सर्ग करुअछु आमेन। आसंतु प्रभुंकर आराधना करी आम मैंने एक विशेष गीत बोलिबा जोटा कि ख्रीष्टमास सम्बन्धीय गीत अटे आने से गीतटी बोली प्रभुंक ठारे आनंद करिबा प्रभुंकु धन्यवाद दबा। पृथ्वी सुख आसी नई
ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ବାକ୍ୟରୁ ଯେଉଁ ଅଂଶଟି ମନୋନୀତ କରାଯାଇଅଛି ତାହା ଆପଣମାନେ ପାଇବେ ଗୀତ ସଂହିତା ପୁସ୍ତକ ତାର 43 ଗୀତ 5 ପଦ ବା ଶେଷ ପଦ। ଗୀତ ସଂହିତା ପୁସ୍ତକର 43 ଗୀତ ତାର 5 ପଦ ବା ଶେଷ ପଦ ସାମ୍ସ 43:5। ହେ ମୋହର ପ୍ରାଣ, ତୁମ୍ଭେ କାହିଁକି ଶୋକାକୁଳ ହେଉଅଛ
ଓ ତୁମ୍ଭେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ପରମେଶ୍ୱରଙ୍କ ଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ସେ ମୋ ମୁଖର ପ୍ରସନ୍ନତା ଓ ମୋହର ପରମେଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀ, ଆଜି ଆମମାନଙ୍କର ଏହି ସ୍ପେଶାଲ ଖ୍ରୀଷ୍ଟମାସ ସର୍ଭିସର ପ୍ରଥମ ସନ୍ଧ୍ୟା ଉପାସନା, ଆଉ ଏହି ଉପାସନାଟି ଆସନ୍ତାକାଲି ମଧ୍ୟ ରହିବ, ତା ପରଦିନ ମଧ୍ୟ ରହିବ, ଅର୍ଥାତ୍ 22 ଏବଂ 23 ତାରିଖରେ ମଧ୍ୟ ରହିବ, ଯେଉଁଟାକି ସନ୍ଧ୍ୟା 7 ସମୟରେ ପ୍ରସାରଣ ହେବ। ଆସନ୍ତା 24 ତାରିଖରେ ଆମମାନଙ୍କର ବିଶେଷ ଖ୍ରୀଷ୍ଟମାସ କାର୍ଯ୍ୟକ୍ରମ ରହିଛି, ଯାହା ଦେଖିବା ପାଇଁ ନିଶ୍ଚୟ ଭୁଲିବେ ନାହିଁ, ଯାହାର ନାମ ହେଉଛି ଏ ଡିସେମ୍ବର ଟୁ ରିମେମ୍ବର। ଆଉ ଏହି ଶୀର୍ଷକର ସେ ବିଶେଷ ଖ୍ରୀଷ୍ଟମାସ କାର୍ଯ୍ୟକ୍ରମକୁ ନିଶ୍ଚୟ ଦେଖିବେ ସନ୍ଧ୍ୟା 7 ସମୟରେ। କିନ୍ତୁ 24 ତାରିଖ ରାତ୍ରିରେ, ଯେହେତୁ ଆମମାନଙ୍କର ୱାଚ୍ ନାଇଟ୍ ସର୍ଭିସ୍ ହୋଇଥାଏ ପ୍ରତ୍ୟେକ ବର୍ଷ, ଯାହା ଏ ବର୍ଷ ଆମମାନେ ଉପାସନାଳୟରେ କରିବାକୁ ପାରିବା ନାହିଁ, କିନ୍ତୁ ତାହା ଜୁମ୍ ପ୍ଲାଟଫର୍ମରେ କରାଯିବ ରାତ୍ରି 11 ସମୟରେ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଅନୁରୋଧ କରୁ, ନିମନ୍ତ୍ରଣ କରୁ, ସେହି ବିଶେଷ ଜୁମ୍ ଉପାସନାରେ 24 ତାରିଖ ରାତ୍ରି 11 ବେଳେ ଯୋଗ ଦେବା ପାଇଁ ଭୁଲିବେ ନାହିଁ। ତା'ର ଲିଙ୍କ ଆପଣମାନଙ୍କୁ ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିଅନ୍ ଚର୍ଚ୍ଚର ବିଭିନ୍ନ ଗ୍ରୁପ୍ରେ ଦିଆଯିବ। 25 ତାରିଖ ସକାଳ 10 ବେଳେ ଆମମାନଙ୍କର ଇଂରାଜୀ ଖ୍ରୀଷ୍ଟମାସ ସର୍ଭିସ୍ ଏବଂ ସନ୍ଧ୍ୟା 4 ସମୟରେ ଓଡ଼ିଆ ଖ୍ରୀଷ୍ଟମାସ ସର୍ଭିସ୍ କରାଯିବ, ତାହା ମଧ୍ୟ ଅନ୍ଲାଇନ୍ରେ ହିଁ ହେବ। ଆପଣମାନେ ଯେ ପ୍ରକାର ଆମମାନଙ୍କର ଉପାସନାରେ ନିୟମିତ ଯୋଗ ଦେଇ ଆସିଅଛନ୍ତି, ସେହି ପ୍ରକାର ସେ ବିଶେଷ ଉପାସନାମାନଙ୍କରେ ମଧ୍ୟ ନିଶ୍ଚୟ ଯୋଗ ଦେବାକୁ ଭୁଲିବେ ନାହିଁ। 31 ତାରିଖ ରାତିରେ ପୁଣି ସେହି ପ୍ରକାର ଆମମାନଙ୍କର ୱାଚ୍ ନାଇଟ୍ ସର୍ଭିସ୍, ଯେଉଁଟାକି ରାତି 11 ସମୟରେ ଜୁମ୍ ପ୍ଲାଟଫର୍ମରେ କରାଯିବ, ଏବଂ ନୂଆ ବର୍ଷର ବିଶେଷ ଉପାସନା ସକାଳ 10 ସମୟରେ ଏବଂ ଅପରାହ୍ନ 4 ସମୟରେ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ କରାଯିବ। ତେବେ ଏଗୁଡ଼ିକ ରହିଲା ବିଶେଷ ସୂଚନା ଆପଣମାନଙ୍କର ନିମନ୍ତେ। ଆଜି ଆମମାନେ ବହୁତ ବହୁତ ଆନନ୍ଦିତ, ଆମମାନଙ୍କର ଗହଣରେ ପ୍ରଭୁଙ୍କର ଭକ୍ତ ଦାସ ଶ୍ରୀଯୁକ୍ତ ସାମୁଏଲ ପାତ୍ର ସୂତାହାଟ କଟକ, ତାଙ୍କ ବିଷୟରେ କିଏ ବା ନ ଜାଣେ। ମୁଁ ତାଙ୍କ ବିଷୟରେ ବିଶେଷ କିଛି କହିବାକୁ ଯୋଗ୍ୟ ମଣୁନାହିଁ। ଓଡ଼ିଶାର ନିମନ୍ତେ ଈଶ୍ୱରଙ୍କର ଜଣେ ବିଶେଷ ଦାନ ବୋଲି କୁହାଯିବ। ପରମେଶ୍ୱର ତାହାଙ୍କର ଏ ଭକ୍ତ ଦାସଙ୍କର ଜୀବନରେ ଅନେକ କାର୍ଯ୍ୟ ସାଧନ କରିଛନ୍ତି, ତାଙ୍କର ସେବାର ନିମନ୍ତେ ବିଭିନ୍ନ ସ୍ଥାନରେ ବିଭିନ୍ନ ଦାୟିତ୍ୱ ଦେଇକି ବ୍ୟବହାର କରିଅଛନ୍ତି। ସେ ସବୁ ବ୍ୟତୀତ ସବୁଠାରୁ ବଡ଼ ଅବଦାନ ତାହାଙ୍କର ଖ୍ରୀଷ୍ଟୀୟ ସମ୍ପ୍ରଦାୟ ନିମନ୍ତେ, ଖ୍ରୀଷ୍ଟୀୟ ମଣ୍ଡଳୀ ଏବଂ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ନିମନ୍ତେ, ତାହା ହେଉଛି ଖ୍ରୀଷ୍ଟୀୟ ଉପାସନାର ଭକ୍ତି ଗୀତଗୁଡ଼ିକର, ଯିଏକି ସେ ରଚନା ବି କରିଛନ୍ତି, ସ୍ୱର ସଂଯୋଜନା ମଧ୍ୟ କରିଛନ୍ତି, ଏବଂ ତାହାଙ୍କର ଲିଖିତ ଅନେକ ଗୁଡ଼ାଏ ଗୀତ ଆମମାନଙ୍କର ସୁପରିଚିତ। ଆମମାନଙ୍କର ବିଭିନ୍ନ ଉପାସନାରେ ସେ ଗୀତଗୁଡ଼ିକ ଆମମାନେ ବୋଲିଥାଉ। ତା ଛଡ଼ା ସେ ମଧ୍ୟ ଜଣେ ବିଶେଷ ସାହିତ୍ୟକାର ଅଟନ୍ତି, ବିଶେଷ କରିକି ଖ୍ରୀଷ୍ଟୀୟ ସାହିତ୍ୟ ଜଗତରେ ଅନେକ ଆର୍ଟିକଲ ସବୁ ସେ ଲେଖିଛନ୍ତି, ଅନେକ ଶିକ୍ଷା ସବୁ ସେ ଲେଖିଛନ୍ତି, ଟିଚିଂସ ଗୁଡ଼ାକ ଲେଖିଛନ୍ତି, ଆଉ ତାଙ୍କର ସଂକଳିତ ଗୋଟେ ବିଶେଷ ପୁସ୍ତକ ମଧ୍ୟ ରହିଛି, ଯାହା ଆପଣମାନେ ପାଇପାରିବେ ଆଉ ସୁଲଭ ମୂଲ୍ୟରେ। ତେବେ ପ୍ରଭୁଙ୍କର ଏହି ପ୍ରିୟ ଦାସ ଆଜି ଆମମାନଙ୍କର ଗହଣରେ ଉପସ୍ଥିତ ଅଛନ୍ତି ଈଶ୍ୱରଙ୍କର ବିଶେଷ ବାର୍ତ୍ତା ନେଇକି। ଆମମାନେ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ସାମୁଏଲ ପାତ୍ରଙ୍କ ନିକଟରେ ମଧ୍ୟ ମଣ୍ଡଳୀ ପକ୍ଷରୁ ଆମମାନେ ବିଶେଷ ଧନ୍ୟବାଦୀ ଅଟୁ। ଆଉ ଏହି ସମୟରେ ତାଙ୍କର ସମୟ ନଷ୍ଟ ନକରି ମୁଁ ତାହାଙ୍କୁ ପୁଲପିଟ୍କୁ ନିମନ୍ତ୍ରଣ କରୁଅଛି, ସେ ଆସିବେ ଏବଂ ପରମେଶ୍ୱର ତାହାଙ୍କ ଅନ୍ତରରେ ଯେଉଁ ବାକ୍ୟ ଦେଇଅଛନ୍ତି ତାହା ସେ ଆମମାନଙ୍କୁ ପ୍ରଦାନ କରିବେ। ଶ୍ରୀଯୁକ୍ତ ସାମୁଏଲ ପାତ୍ର, ପ୍ରଥମେ ମୁଁ ୟୁନିଅନ୍ ଚର୍ଚ୍ଚ ଭୁବନେଶ୍ୱରର କର୍ମକର୍ତ୍ତାମାନଙ୍କୁ, ପାଳକମାନଙ୍କୁ ଏବଂ ଉପାସକ ମଣ୍ଡଳୀଙ୍କୁ ମୋର ନମସ୍କାର ଏବଂ ଆନ୍ତରିକ ଶୁଭେଚ୍ଛା ଓ ଅଭିବାଦନ ଜ୍ଞାପନ କରୁଛି। ଆଜିର ଏହି ଅନ୍ଲାଇନ୍ ଉପାସନାରେ ଈଶ୍ୱରଙ୍କ ବାକ୍ୟ ପରିବେଷଣ କରିବା ପାଇଁ ମୋତେ ସୁଯୋଗ ଦିଆଯାଇଥିବାରୁ ମୁଁ ଈଶ୍ୱରଙ୍କ ନିକଟରେ ବିଶେଷ କୃତଜ୍ଞ ଏବଂ ଧନ୍ୟବାଦୀ। ଆଜି ଯେଉଁ ଅଂଶଟି ମୁଁ ମନୋନୀତ କରିଛି ଆମମାନଙ୍କର ଧ୍ୟାନ ନିମନ୍ତେ, ତାହା ଆପଣମାନେ ପାଇବେ ଗୀତ ତାର 43:5। ସେଠାରେ ଏପରି ଲେଖାଯାଏ, ହେ ମୋହର ପ୍ରାଣ, ତୁମ୍ଭେ କାହିଁକି ଶୋକାକୁଳ ହେଉଅଛ ଓ ତୁମ୍ଭେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ପରମେଶ୍ୱରଙ୍କ ଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ସେ ମୋ ମୁଖର ପ୍ରସନ୍ନତା ଓ ମୋହର ପରମେଶ୍ୱର ଅଟନ୍ତି। ଆଜି
ଯେଉଁ ପ୍ରସଙ୍ଗ ଉପରେ ଆମମାନେ ଆମମାନଙ୍କର ଧ୍ୟାନ କେନ୍ଦ୍ରିତ କରିବା ତାହା ଏକ ପ୍ରଶ୍ନ ଛଳରେ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହୁଁଛି। ତାହା ହେଉଛି ଅବସାଦଗ୍ରସ୍ତ ଅବା ଭରସା ପ୍ରାପ୍ତ। ଅବସାଦଗ୍ରସ୍ତ ଅବା ଭରସା ପ୍ରାପ୍ତ ଗୀତ ସଂହିତା ହେଉଛି ବାଇବଲର ଏକ ସ୍ୱର୍ଣ୍ଣିମ ପୁସ୍ତକ ଏବଂ ସାହିତ୍ୟର ଏକ ଗନ୍ତାଘର। ଗୀତ ସଂହିତାରେ ଅନେକ କାବ୍ୟିକ ସାହିତ୍ୟ ଏବଂ ଗୀତ ରଚନା ଶୈଳୀର ସନ୍ନିବେଶିତ ହୋଇଛି। ଏହା ହେଉଛି ମନୁଷ୍ୟ ଜୀବନର ବିଭିନ୍ନ ଅନୁଭୂତିର ସମାହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଗୀତ ସଂହିତା ପୁସ୍ତକ ଏଥିରେ ଅଛି ହର୍ଷ ବିଷାଦ ଆନନ୍ଦ ନିରାନନ୍ଦ ଉତ୍ଥାନ ପତନ ଜୟ ପରାଜୟ ଦୁଃଖ ଅବସାଦ ପାପ ଅନୁତାପ ଈଶ୍ୱରଙ୍କ ପ୍ରତି ସ୍ତୁତି ଧନ୍ୟବାଦ ଏବଂ ପ୍ରାର୍ଥନା ନିବେଦନ ଇତ୍ୟାଦି ଅନେକ ଚିନ୍ତାଧାରା। ଗୀତ 42 ଏବଂ 43ର ଲେଖକଙ୍କ ବିଷୟରେ ଆମମାନେ ବିଶେଷ ଭାବରେ ବିଶେଷ କିଛି ଜାଣୁନା। କେତେକଙ୍କ ମତରେ ଗୀତ 42 ଏବଂ 43 ହେଉଛି ଆନ୍ତରିକ ବନ୍ଧୁ ଭଳି, କାରଣ ଏହି ଦୁଇଟି ଗୀତରେ ଏକ ପ୍ରକାର ଚିନ୍ତାଧାରା ଓ ଭାବ ବିନିମୟର ପରିପ୍ରକାଶ ହୋଇଛି। ଆପଣମାନେ ଯଦି ଦେଖିବେ ଗୀତ 42 ତା'ର 11 ଏବଂ 12 ପଦ ଏବଂ ତା ସହିତ ଗୀତ 43 5 ଏବଂ 6 ଏ ଦୁଇଟି ଚିନ୍ତାଧାରା ଅବିକଳ ଏକା ସମାନ। କେତେକ ଟୀକାକାରଙ୍କ ମତରେ ଗୀତ 42 ଏବଂ 43 ହିଜକୀୟ ରାଜାଙ୍କ ଦ୍ୱାରା ଲିଖିତ ହୋଇଥିଲା, ଯେତେବେଳେ ସେ ଅସୁରୀୟ ରାଜାଙ୍କ ଆକ୍ରମଣ ଏବଂ ନିର୍ଯାତନାର ସମ୍ମୁଖୀନ ହେଉଥିଲେ। ସେହିଭଳି ଏକ ସଙ୍କଟପୂର୍ଣ୍ଣ ମୁହୂର୍ତ୍ତରେ ସେ ଏହି ଦୁଇଟି ଗୀତ ଲେଖିଥିଲେ। ଆଜିର ପଠିତ ଅଂଶର ଦୁଇ ମୁଖ୍ୟ ଚିନ୍ତା ହେଉଛି ଅବସାଦ ଏବଂ ଭରସା। ଅବସାଦରେ ମନୁଷ୍ୟ ଜୀବନର ଅସ୍ଥିରତା ନୈରାଶ୍ୟ ତା'ର ଆଶଙ୍କା ଏବଂ ଶୋକାକୁଳ ଅବସ୍ଥା ନିହିତ ଥାଏ, ଏବଂ ଭରସା ମଧ୍ୟରେ ଥାଏ ବିଶ୍ୱାସ ଆଶା ଏବଂ ଆନନ୍ଦ। ଅବସାଦ ପ୍ରତି ମଣିଷର ଜୀବନର ଅଙ୍ଗେଲିଭା ଅନୁଭୂତି, ବିଶେଷ ଭାବେ ଆଜିର ପରିସ୍ଥିତି ସମଗ୍ର ବିଶ୍ୱକୁ ଅବସାଦଗ୍ରସ୍ତ କରିଦେଇଛି। ପରିସଂଖ୍ୟାନରୁ ଜଣାଯାଏ ଯେ ଆମ ଦେଶରେ ପ୍ରତିବର୍ଷ ହାରାହାରି ପ୍ରାୟ 100,000 ଲୋକ ଅବସାଦଗ୍ରସ୍ତ ହୋଇ ଆତ୍ମହତ୍ୟାର ଶିକାର ହୋଇଥାନ୍ତି, ଆଉ ଏ ମଧ୍ୟରେ ଯୁବ ସମ୍ପ୍ରଦାୟ ବିଶେଷ ଭାବରେ ଅନ୍ତର୍ଭୁକ୍ତ। ଅବସାଦର ଅନେକ କାରଣ ଥାଏ, ଆର୍ଥିକ ଅଭାବ, ଉତ୍କଟ ରୋଗ ବ୍ୟାଧି, ବେକାରୀ ସମସ୍ୟା, ବୈବାହିକ ବିଚ୍ଛେଦ, ନିର୍ଯାତନା, ପ୍ରତ୍ୟାଖ୍ୟାନ ମନୋଭାବ, ମରଣର ଭୟ ଏବଂ ଗୋଟିଏ ବିସ୍ଥାପିତ ଲୋକର ଆଶଙ୍କିତ ମନୋଭାବ। 42 ଏବଂ 43 ଗୀତରେ ଗୀତରଚକ ନିଜର ଦୁଃଖ ଏବଂ ନୈରାଶ୍ୟ ଭାବ ବର୍ଣ୍ଣନା କରି 14 ଥର ମୁଁ ଶବ୍ଦ, 16 ଥର ମୋତେ ଶବ୍ଦ ଏବଂ 21 ଥର ମୋର ଶବ୍ଦ ଉଲ୍ଲେଖ କରିଛନ୍ତି, କାରଣ ଏହା ଏକ ବ୍ୟକ୍ତିଗତ ଦୁଃଖଗ୍ରସ୍ତ ଜୀବନର ଅତି ଦୁଃଖମୟ ଅନୁଭୂତି। ଅନ୍ୟପକ୍ଷରେ ପରମେଶ୍ୱର ଶବ୍ଦଟି 20 ଥର ବ୍ୟବହୃତ ହୋଇଛି। ଏହି ଗୀତର 3ଟି ବିଶେଷ ବିଭାଗ ରହିଛି। ଏହି ଗୀତର ପ୍ରାରମ୍ଭରେ ଗୀତରଚକ ଏକ ନୈରାଶ୍ୟ ପ୍ରାଣର ଆକୁଳ ପ୍ରାର୍ଥନାର କ୍ରନ୍ଦନ କରନ୍ତି। ପ୍ରଥମ ପଦରେ ସେ କହନ୍ତି, ହେ ମୋର ପରମେଶ୍ୱର ମୋର ବିଚାର କର ଓ ଅଧାର୍ମିକ ଗୋଷ୍ଠୀ ବିରୁଦ୍ଧରେ ମୋର ଗୁହାରୀ ନିଷ୍ପତ୍ତି କର। ପ୍ରଥମେ ତାଙ୍କର ଅଭିଯୋଗ ହେଉଛି, କାରଣ ସେ ଅପମାନ ଏବଂ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ସେ ଈଶ୍ୱରଙ୍କ ବିଚାର ପାଇଁ ନିବେଦନ କରୁଛନ୍ତି। ଈଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କ ଅତି ସ୍ୱଚ୍ଛ ସରଳ ଏବଂ ଗଭୀର ଥିଲା, ସେଥିପାଇଁ ସେ ଈଶ୍ୱରଙ୍କ ଦୟା ପରିବର୍ତ୍ତେ ତାଙ୍କର ବିଚାର ଅପେକ୍ଷା କରୁଛନ୍ତି। ଆମେ ଜାଣୁ ହିଜକୀୟ ଜଣେ ଅତି ଉତ୍ତମ ରାଜା ଥିଲେ, ସେ ଅନେକ ଧର୍ମୀୟ ସଂସ୍କାର ପରିବର୍ତ୍ତନ କରିଥିଲେ ପ୍ରବର୍ତ୍ତନ କରିଥିଲେ
ଏବଂ ଲୋକମାନଙ୍କୁ ପ୍ରତିମା ପୂଜାରୁ ନିବର୍ତ୍ତାଇଥିଲେ। ସେ ମନ୍ଦିରର ପବିତ୍ରୀକରଣ କରିଥିଲେ, ମନ୍ଦିରର ଉତ୍ସର୍ଗୀକରଣ ମଧ୍ୟ କରିଥିଲେ, କିନ୍ତୁ ଲୋକମାନେ ତାଙ୍କର ସଂସ୍କାରର ପରିବର୍ତ୍ତନକୁ ଗ୍ରହଣ କରିପାରିଲେ ନାହିଁ। ସେମାନେ ରାଜାଙ୍କୁ ନିରୁତ୍ସାହିତ କଲେ, ସେଥିପାଇଁ ନିରାଶ ହୋଇ ସେ କହୁଛନ୍ତି, ତୁମେ ମୋତେ କାହିଁକି ପରିତ୍ୟାଗ କଲ। ଈଶ୍ୱରଙ୍କୁ କହୁଛନ୍ତି, ତୁମେ ମୋତେ କାହିଁକି ପରିତ୍ୟାଗ କଲ। ରାଜାଙ୍କ ହୃଦୟର ଏକମାତ୍ର ଅଭିଳାଷ ଥିଲା ସେ ଈଶ୍ୱରଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବା ପାଇଁ ଈଶ୍ୱରଙ୍କ ମନ୍ଦିରକୁ ଯିବେ, ଉପାସନାସ୍ଥଳୀକୁ ଆସିବେ। 122 ଗୀତ 1 ପଦରେ ଲେଖାଯାଏ, ଆସ ଆମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏହି କଥା ଲୋକମାନେ ମୋତେ କହିବା ବେଳେ ମୁଁ ଆନନ୍ଦିତ ହେଲି। ପ୍ରକୃତରେ ବନ୍ଧୁଗଣ, ଉପାସକ ମଣ୍ଡଳୀ ରୂପେ ଆମେ ଯେତେବେଳେ ଉପାସନା ମନ୍ଦିରକୁ ଆସୁ, ସେତେବେଳେ ଅନ୍ୟମାନଙ୍କ ସହିତ ଆମମାନଙ୍କର ଯେଉଁ ସହଭାଗିତା ସ୍ଥାପନ ହୁଏ, ତଦ୍ୱାରା ଆମମାନେ ଅନେକ ଆତ୍ମିକ ଭାବରେ ଉତ୍ସାହିତ ହୋଇଥାଉ ଏବଂ ସାନ୍ତ୍ୱନା ପ୍ରାପ୍ତ ହୋଇଥାଉ। ଅବଶ୍ୟ ବର୍ତ୍ତମାନ ପରିସ୍ଥିତିରେ ଏହି ସୁଯୋଗରୁ ଆମମାନେ ସମସ୍ତେ ବଞ୍ଚିତ ହୋଇଛୁ, ଏକାଠି ହେବାର ଯେଉଁ ମିଳନ ସେଥିରୁ ବଞ୍ଚିତ ହୋଇଛୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଏହି ଅନଲାଇନ୍ ମାଧ୍ୟମରେ ତାଙ୍କର ଉପାସନା କରିବା ପାଇଁ। ଦ୍ୱିତୀୟ ଚିନ୍ତା ହେଉଛି ଏହି ଗୀତର ଗୀତରଚକଙ୍କ ସାନ୍ତ୍ୱନା। 4 ପଦରେ ସେ କହୁଛନ୍ତି, ମୁଁ ପରମେଶ୍ୱରଙ୍କ ବେଦୀ ନିକଟକୁ ଓ ମୋର ପରମାନନ୍ଦଜନକ ପରମେଶ୍ୱରଙ୍କ ନିକଟକୁ ଯିବି, ତାଙ୍କର ପ୍ରଶଂସା କରିବି। ପ୍ରିୟ ବନ୍ଧୁଗଣ, ଆଜି ଆପଣଙ୍କର ଏବଂ ମୋର ଆନନ୍ଦର ଉତ୍ସ କେଉଁଠି? ମୋର ଧନ ସମ୍ପଦ, ପ୍ରତିପତ୍ତି, ସାମାଜିକ ପ୍ରତିଷ୍ଠା ଓ ମଣ୍ଡଳୀର ଉଚ୍ଚପଦର ପ୍ରତିଷ୍ଠା ବା ଲୋକମୁଖର ପ୍ରଶଂସା, ଏସବୁ ଅଳିକ ଏବଂ ପରିଶେଷରେ ଆମକୁ ଦୁଃଖ ଅବସାଦଗ୍ରସ୍ତ କରେ। ଥରେ ଜଣେ ଯୁବ ଗୋଟିଏ କମ୍ପାନୀର ଯୁବ କାର୍ଯ୍ୟକାରୀ କହିଲେ, ଆଇ ଆମ୍ ଲାଫିଂ ଅନ୍ ଦ ଆଉଟସାଇଡ୍ ବଟ୍ ଆଇ ଆମ୍ କ୍ରାଇଙ୍ଗ ଅନ୍ ଇନସାଇଡ୍। ମୁଁ ଉପରେ ଯଦିଓ ହସୁଛି, ମୋ ଅନ୍ତର ମଧ୍ୟରେ ମୁଁ କାନ୍ଦୁଛି, କାରଣ ତାଙ୍କ ମଧ୍ୟରେ ଅନେକ ଦୁଃଖ ନୈରାଶ୍ୟ ଚାପି ହୋଇ ରହିଥିଲା। କିନ୍ତୁ ଗୀତରଚକ ଈଶ୍ୱରଙ୍କ ଉପସ୍ଥିତିରେ ଆନନ୍ଦ କଲେ, ସେ ଈଶ୍ୱରଙ୍କ ବାକ୍ୟରେ ଆନନ୍ଦ କଲେ ଏବଂ ସେ ଈଶ୍ୱରଙ୍କ ଇଚ୍ଛା ମଧ୍ୟରେ ଆନନ୍ଦ କଲେ। ସେଥିପାଇଁ ସେ କହନ୍ତି, ତୁମ୍ଭ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ଗୀତ ତାର 16 ଗୀତ 11 ପଦ। ପୁଣି ସେ କହନ୍ତି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ, ଗୀତ 119:105। ଏବଂ ସେ ପୁଣି କହନ୍ତି, ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି, ଗୀତ ସଂଗୀତା ତାର 119:11। ପାଉଲ ମଧ୍ୟ ତାଳ ମିଳାଇ କହନ୍ତି, ସର୍ବଦା ପ୍ରଭୁଙ୍କଠାରେ ଆନନ୍ଦ କର। ମୁଁ ପୁନଶ୍ଚ କହୁଅଛି, ଆନନ୍ଦ କର, ଫିଲିପି 4:4। ଥରେ ମଦର ଟେରେସାଙ୍କୁ ପ୍ରଶ୍ନ କରାଗଲା, ଆପଣଙ୍କ ଜୀବନର ସବୁଠୁ ଆନନ୍ଦପୂର୍ଣ୍ଣ ମୁହୂର୍ତ୍ତ କେଉଁଟି? ଆପଣମାନେ ଜାଣନ୍ତି, ମଦର ଟେରେସାଙ୍କୁ ଯେତେବେଳେ ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତରତ୍ନ ଉପାଧି ଦିଆଯିବାର ନିମନ୍ତ୍ରଣ ଆସିଲା, ସେ ଅତି ନମ୍ରତାର ସହିତ ତାହାକୁ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ତାପରେ ଆଉ ଥରେ ତାଙ୍କଠାରୁ ଜଣେ ସମ୍ବାଦଦାତା ଆସିଲେ ଏକ ବିଶେଷ ବାର୍ତ୍ତା ନେଇ, ସେହି ଅନୁରୋଧ କରିବା ପାଇଁ ମଦର ଟେରେସାଙ୍କୁ। ମଦର ଟେରେସା ଗଲେ, ଆଉ ଯେତେବେଳେ ସେହି ପାର୍ଲାମେଣ୍ଟରୀ ହଲ୍ରେ ଯେତେବେଳେ ତାଙ୍କୁ ସମ୍ମାନିତ କରାଗଲା, ତାଙ୍କୁ ଯେତେବେଳେ ସାର୍ଟିଫିକେଟ୍ ଦିଆଗଲା, ମଦର ଟେରେସା ସେହି ସାର୍ଟିଫିକେଟ୍କୁ ତାଙ୍କର କୋଳରେ ଏପରି ଧରିଲେ ଏବଂ ସେ କହିଲେ, ଆଜି ମୁଁ ମନେ ପକାଉଛି ସେହି ଦିନକୁ, ଯେଉଁଦିନ କଲିକତାର ସେ ଆବର୍ଜନାପୂର୍ଣ୍ଣ ନାଳ ମଧ୍ୟରୁ ମୁଁ ପ୍ରଥମ ପ୍ରତ୍ୟାଖ୍ୟାତ ଶିଶୁଟିକୁ ମୁଁ ଯେତେବେଳେ କୋଳେଇ ନେଲି, ସେତେବେଳେ ଯୀଶୁଙ୍କର କୃଷୀୟ ପ୍ରେମରେ ଅଭିଭୂତ ହୋଇଗଲି, ଆଉ ସେଇ ପ୍ରେମ ମୋତେ ପ୍ରଣୋଦିତ କଲା ସେଇ ପ୍ରତ୍ୟାଖ୍ୟାତ ଶିଶୁଟିକୁ କୋଳେଇ ନେବା ପାଇଁ। ଧନ୍ୟ ଈଶ୍ୱରଙ୍କ ପ୍ରେମ। ବନ୍ଧୁଗଣ, ପରିସ୍ଥିତି ଯାହା ହେଉ ନା କାହିଁକି, ଈଶ୍ୱରଙ୍କ ଉପସ୍ଥିତିର ଆନନ୍ଦରୁ କେହି ଆମମାନଙ୍କୁ
ବିଚ୍ୟୁତ କରିପାରିବନି ବା ବିଚ୍ଛେଦ କରିପାରିବନି ବା ପୃଥକ୍ କରିପାରିବ ନାହିଁ। ସେଥିପାଇଁ ପାଉଲ କହନ୍ତି ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ, କ୍ଲେଶ କି ସଙ୍କଟ କି ତାଡ଼ନା କି ଦୁର୍ଭିକ୍ଷ କି ଉଲ୍ଲଙ୍ଘତା କି ବିପଦ କି ଖଡ଼ଗ ଉଚ୍ଚସ୍ଥ କି ନିଚସ୍ଥ ବିଷୟ ଅବା ଅନ୍ୟ କୌଣସି ବସ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ପ୍ରେମରୁ ମୋତେ ବିଚ୍ଛିନ୍ନ କରିପାରିବ ନାହିଁ। ଏବଂ ଏହି ଗୀତ 43ର ଶେଷ ଚିନ୍ତା ହେଉଛି ଅଟଳ ଭରସା। ଓଡ଼ିଆରେ ଦୁଇଟି ଶବ୍ଦ ଅଛି, ଆଶା ଏବଂ ଭରସା। ଆଶା ହୁଏତ ନିରାଶାରେ ପରିଣତ ହୋଇପାରେ, କିନ୍ତୁ ବନ୍ଧୁଗଣ ଭରସା ଅତି ସୁଦୃଢ଼, ଏକ ଦୃଢ଼ ଗଛର ଚେର ସଦୃଶ। ଏବଂ ଭରସା ମଧ୍ୟ ଅତି ଗଭୀର ସମ୍ପର୍କକୁ ପ୍ରକାଶ କରେ ଈଶ୍ୱରଙ୍କ ସହିତ, ଏହାର ବିପରୀତ ଅନୁଭୂତି ନାହିଁ, ତାହା ଅତି ସୁଦୃଢ଼ ଏବଂ ଗଭୀର। ଆଜିକାଲିର ଗୋଟିଏ ଚଳନ୍ତି କଥା ଅଛି, ଆପଣମାନେ ଜାଣନ୍ତି, ହୁଏତ ଏହା ଏକ ଚଳଚ୍ଚିତ୍ରର ସଂଳାପ ହୋଇପାରେ। ଜଣେ ଆଉ ଜଣକୁ କହୁଛି, ମୋ ପାଖରେ ମୋର କୋଠା ବାଡ଼ି ଅଛି, ମୋର ମଟକାର ଅଛି, ମୋର ବ୍ୟାଙ୍କ ବାଲାନ୍ସ ଅଛି, କିନ୍ତୁ ତୋ ପାଖରେ କ'ଣ ଅଛି? ତାର ବନ୍ଧୁ ତାକୁ ଉତ୍ତର ଦେଉଛି, ମୋ ପାଖରେ ମୋର ମା ଅଛି। ମା ଗୋଟିଏ ଶବ୍ଦ ଅକ୍ଷର ମାତ୍ର, କିନ୍ତୁ ଆ ଭିତରେ ଏତେ ପ୍ରେମ, ଏତେ ସ୍ୱାର୍ଥ ତ୍ୟାଗ, ଏତେ ଚିନ୍ତା, ଏତେ ଆଗ୍ରହ ଭାବ ଜମି ରହିଛି, ଯାହାକି ଭରସାର ଏକ ନିର୍ଭରତା ଏବଂ ପ୍ରତୀକ। ଖ୍ରୀଷ୍ଟ ବିଶ୍ୱାସର ଭିତ୍ତିମୂଳ ହେଉଛନ୍ତି ସ୍ୱୟଂ ପୁନରୁତ୍ଥିତ ଖ୍ରୀଷ୍ଟ। ସେଥିପାଇଁ ପାଉଲ କହନ୍ତି, ସେହି ନିଗୁଢ଼ ତତ୍ତ୍ୱ ଏହି ତୁମାନଙ୍କ ମଧ୍ୟରେ ଖ୍ରୀଷ୍ଟ, ସେ ଗୌରବର ଭରସା ସ୍ୱରୂପ। କଲସିତାର 1:27। ପୁନରୁତ୍ଥିତ ଖ୍ରୀଷ୍ଟ ଆଜି ଆମ ମଧ୍ୟରେ ଆଶା ଭରସାର ପ୍ରତୀକ ସ୍ୱରୂପ ଅଛନ୍ତି। ଆତ୍ମାରୂପୀ ଈଶ୍ୱର ସେ, ସେଇ ଇମାନୁଏଲ ଈଶ୍ୱର, ଆମ ସୁଖ ଦୁଃଖର ସହଭାଗୀ। ଆମେ ହସିଲେ ସେ ହସନ୍ତି, ଆମେ କାନ୍ଦିଲେ ସେ କାନ୍ଦନ୍ତି। କଳ୍ପନା କରନ୍ତୁ, ଯୀଶୁଖ୍ରୀଷ୍ଟ ତାଙ୍କର ଦୁଇଟି ପ୍ରେମମୟ ହସ୍ତ ବିସ୍ତାର କରି ସେ ଆହ୍ୱାନ କରୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମାନଙ୍କୁ ବିଶ୍ରାମ ଦେବି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେଇ ଆହ୍ୱାନ ଦେଉଛନ୍ତି। ଆପଣମାନେ କ'ଣ ଅନୁଭବ କରିଛନ୍ତି ମୁଁ ଜାଣେ ନା, ମୁଁ ଯେତେଥର ଏହି ପଦଟିକୁ ଆଲୋଚିତ କରେ ବା ମନ ମଧ୍ୟରେ ସ୍ମରଣ କରେ, ଯେପରି ମୁଁ ଭାବେ ସେ ମୋ ପାଖରେ ମଧ୍ୟ ବିଦ୍ୟମାନ ଏବଂ ସେ ସେ ଆହ୍ୱାନ ଦେଉଛନ୍ତି ଆଜି ଆମ ସମସ୍ତଙ୍କ ପ୍ରତି, ଯେତେ ଆମମାନେ ଅବସାଦଗ୍ରସ୍ତ ସମସ୍ତଙ୍କ ପ୍ରତି ଏହି ନିମନ୍ତ୍ରଣ, ମୋ ନିକଟକୁ ଆସ, ମୁଁ ତୁମାନଙ୍କୁ ବିଶ୍ରାମ ଦେବି। ପ୍ରିୟ ବନ୍ଧୁଗଣ, 2020ର ଅଭିଧାନରେ କରୋନା ଏକ ଅଭୁଲା ଶବ୍ଦ ହୋଇ ରହିଯାଇଛି, ଜଣେ ଲେଖକ ଲେଖନ୍ତି। ମାର୍ଚ୍ଚ ମାସ ଠାରୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇମେଲ, ଜୁମ୍, ୟୁଟ୍ୟୁବର ବ୍ୟବହାର କରୁଛୁ। ସଙ୍ଗରୋଧ, ମାସ୍କ ବ୍ୟବହାର ଏବଂ ଶାରୀରିକ ଦୂରତ୍ୱ ଆମ ଦୈନନ୍ଦିନ ଜୀବନଧାରାର ଏକ ଅଂଶ ବିଶେଷ ହୋଇଯାଇଛି। ଆର୍ଥିକ ସଙ୍କଟ, ସମ୍ପର୍କବିହୀନ ପରିସ୍ଥିତି, ଦୁଃଖ, ନୈରାଶ୍ୟ, ଅବସାଦ, ଆଶଙ୍କା ଏବଂ ଅନିଶ୍ଚିତତା ଭିତରେ ସମୟ ଗଡ଼ି ଚାଲିଛି। କେତେ ପ୍ରିୟଜନ ଆମମାନଙ୍କ ଠାରୁ ବିଦାୟ ନେଇଗଲେଣି, ଏପରିକି ସେମାନଙ୍କର ବିଦାୟକାଳୀନ ସେ ମୁଖ ଦର୍ଶନର ସୁଯୋଗରୁ ମଧ୍ୟ ଆମମାନେ ବଞ୍ଚିତ ହୋଇଛୁ। ଏହା କେତେ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ଅନେକ ପ୍ରଶ୍ନ ଉଙ୍କି ମାରୁଛି, ପାଣ୍ଡେମିକର ସମୟ କେବେ ସମାପ୍ତ ହେବ, ଭ୍ୟାକ୍ସିନ୍ ସର୍ବସାଧାରଣଙ୍କ ପାଇଁ କେବେ ଉପଲବ୍ଧ ହେବ, ଏ ବର୍ଷର ବଡ଼ଦିନ ଉତ୍ସବ ଆମମାନେ କିପରି ଭାବରେ ପାଳନ କରିବା, ଏସବୁ ପ୍ରଶ୍ନ ଆମ ପ୍ରତ୍ୟେକଙ୍କୁ ବ୍ୟତିବ୍ୟସ୍ତ କରୁଛି। କିନ୍ତୁ ଆଜି ପ୍ରେମମୟ ଈଶ୍ୱରଙ୍କର ସାନ୍ତ୍ୱନା ବାଣୀ ହେଉଛି, ମୋ ଉପରେ ଭରସା ରଖ। ସେଥିପାଇଁ ଗୀତରଚକ କହନ୍ତି, ତୁମ୍ଭେ ପରମେଶ୍ୱରଙ୍କ ଠାରେ ଭରସା ରଖ। ତେଣୁ ନିରାଶ ହେବା ନାହିଁ, ଅଧୈର୍ଯ୍ୟ ହେବା ନାହିଁ,
ସେହି ବିଶ୍ୱାସ ଭରସା ନେଇ ଆମମାନେ ଆଗେଇବା। କାରଣ ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ, ତାହାଙ୍କ ଅନୁଗ୍ରହ ପ୍ରଚୁର। ଆମମାନେ ଯେ ବଞ୍ଚିଛୁ ଆଜି ଜୀବନର ପ୍ରତି କ୍ଷଣ ଈଶ୍ୱରଙ୍କର ସେ ମହା ଅନୁଗ୍ରହର ପରିଚୟ ଦିଏ। ଆଜିର ଦୁଃଖ ରାତି ପାଇଯିବ, ଆଗାମୀ ସକାଳର ନୂତନ ସୂର୍ଯ୍ୟ ଭରସା ଆଶାର ସଙ୍କେତ ନେଇ ଆଉ ଥରେ ଉଦୟ ହେବ। ଏକ ନୂଆ ପୃଥିବୀ ଆସିବ, ଏକ ନୂଆ ସମାଜ ଆସିବ, ଯେଉଁଥିରେ ଥିବ ଏକ ସୁସ୍ଥ ପରିବେଶ, ସବୁଜ ପ୍ରକୃତିର ମଧୁରିମା, ରୋଗମୁକ୍ତ ସମାଜ, ସୁନୀଳ ଆକାଶ, ସ୍ୱଚ୍ଛ ନଦୀ ଏବଂ ନିର୍ମଳ ବାୟୁର କୋମଳ ସ୍ପର୍ଶ। କିନ୍ତୁ ପ୍ରିୟ ବନ୍ଧୁଗଣ, ତାଠାରୁ ଶ୍ରେଷ୍ଠତର ଭରସା ହେଉଛି ଖ୍ରୀଷ୍ଟ ବିଶ୍ୱାସୀଙ୍କ ପାଇଁ। ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବେ, ସେ ତାଙ୍କର ଶାନ୍ତି ରାଜ୍ୟ ସ୍ଥାପନ କରିବେ। ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ ହେବ। ସେଠି ରାତ୍ରି ନଥିବ, ସେଠି ଅଶ୍ରୁ ନଥିବ, ସେଠି ଦୁଃଖ ନଥିବ, ସେଠି ନୈରାଶ୍ୟ ନଥିବ, ସେଠି ଅବସାଦ ନଥିବ। ତାହା ଏକ ଅପୂର୍ବ ପରିବେଶ, ଅନନ୍ୟ ପରିବେଶ, ସ୍ୱର୍ଗୀୟ ଆନନ୍ଦର ପରିବେଶ। ଆଜି ଆମର ବିଶ୍ୱାସ ଭରସାର ପରୀକ୍ଷାର ସମୟ ଆସିଛି। ଯେତେବେଳେ ନାଜି କନ୍ସେନଟ୍ରେସନ୍ କ୍ୟାମ୍ପରେ ଅସଂଖ୍ୟ ବିଶ୍ୱାସୀମାନଙ୍କୁ ବନ୍ଦୀ କରାଯାଇଥିଲା, ଗୋଟିଏ କାରାବନ୍ଦୀ ତାଙ୍କର କାନ୍ଥରେ ଏହି କଥା ଲେଖିଥିଲେ, ଆଇ ବିଲିଭ୍ ଇନ୍ ଦ ସନ୍ ଇଭେନ୍ ଦୋ ଇଟ୍ ଡଜଣ୍ଟ ସାଇନ୍, ଆଇ ବିଲିଭ୍ ଇନ୍ ଲଭ୍ ଇଭେନ୍ ହ୍ୱେନ୍ ଇଟ୍ସ ନଟ୍ ସୋନ୍, ଆଇ ବିଲିଭ୍ ଇନ୍ ଗଡ୍ ଇଭେନ୍ ହ୍ୱେନ୍ ହି ଡଜଣ୍ଟ ସ୍ପିକ୍। ସୂର୍ଯ୍ୟ ତାର କିରଣ ନଦେଲେ ମଧ୍ୟ ମୁଁ ସୂର୍ଯ୍ୟକୁ ବିଶ୍ୱାସ କରେ, ପ୍ରେମ ତାହାର ପ୍ରକାଶନ ନ କଲେ ମଧ୍ୟ ମୁଁ ପ୍ରେମକୁ ବିଶ୍ୱାସ କରେ, ଈଶ୍ୱର ନୀରବ ରହିଲେ ମଧ୍ୟ ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ। ତାହା ହିଁ ହେଉଛି ପ୍ରକୃତ ଭରସା। ଆପଣମାନେ ପଢ଼ିଥିବେ କିଛିଦିନ ତଳେ ୟୁପିରେ ଲଭ୍ ଜିହାଦ ବିରୁଦ୍ଧରେ ଏକ ଆଇନ ପ୍ରଣୟନ କରାଯାଇଛି। ଅବଶ୍ୟ ଏହା ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପ୍ରତି କରାଯାଇଛି, କିନ୍ତୁ ରାଜନୈତିକ ସମୀକ୍ଷକମାନେ କହନ୍ତି ଏହାର ପ୍ରଚ୍ଛନ୍ନ ଅନ୍ତରାଳରେ ପ୍ରତ୍ୟେକ ସଂଖ୍ୟାଲଘୁ ଧାର୍ମିକ ଗୋଷ୍ଠୀମାନଙ୍କ ପାଇଁ ଏହାର ପ୍ରଭାବ ଅନୁଭୂତ ହେବ ଭବିଷ୍ୟତରେ। ଏହା ଆମମାନଙ୍କ ପାଇଁ ଏକ ବିଶେଷ ଆହ୍ୱାନ। ଆଜି ଆସିଛି ଆମର ଆତ୍ମସମୀକ୍ଷାର ସମୟ। ଖ୍ରୀଷ୍ଟୀୟ ସମାଜ, ଖ୍ରୀଷ୍ଟୀୟ ମଣ୍ଡଳୀ ରୂପେ ଆଜି ଆମମାନେ କିଭଳି ଭାବରେ ଆମର ଦେଶକୁ ପ୍ରଭାବିତ କରିଛୁ? ହ୍ୱାଟ୍ ଇଜ୍ ଆର୍ ଇମ୍ପାକ୍ଟ ଅନ୍ ଦ ହୋଲ୍ କଣ୍ଟ୍ରି? ସେହି ବିଷୟ ଆମମାନଙ୍କୁ ଆଜି ଈଶ୍ୱର ଅନୁଧ୍ୟାନ କରିବା ପାଇଁ ସମୀକ୍ଷାର ସମୟ ଦେଇଛନ୍ତି। ଆମମାନଙ୍କର ଆଚରଣ, ଆମମାନଙ୍କର ଉଚ୍ଚାରଣ ମଧ୍ୟରେ ସମନ୍ୱୟ ଅଛି କି? ସେଦିନ କେତେକ ଗ୍ରୀକ୍ ଲୋକମାନେ ଆସି ଯୀଶୁଙ୍କୁ ପଚାରିଲେ, ଆମେ ଯୀଶୁଙ୍କୁ ଦେଖିବାକୁ ଚାହୁଁ। ଶିଷ୍ୟମାନଙ୍କୁ ପଚାରିଲେ, ଆମମାନେ ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଭାରତ ମଧ୍ୟ ଆହ୍ୱାନ କରୁଛି। ଆଜିର ଭାରତ ମୋ ମଧ୍ୟରେ, ଆପଣଙ୍କ ମଧ୍ୟରେ, ଖ୍ରୀଷ୍ଟୀୟ ସମାଜ ମଧ୍ୟରେ, ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟରେ ଯୀଶୁଙ୍କୁ ଦେଖିବା ପାଇଁ ଚାହେଁ। ତାହା ହିଁ ହେଉଛି ଆଜି ପାଇଁ ଖ୍ରୀଷ୍ଟଙ୍କର ଆହ୍ୱାନ ବା ପ୍ରଭୁଙ୍କର ଆହ୍ୱାନ। ତେଣୁକରି ପ୍ରଭୁ ସୁଯୋଗ ଦେଇଛନ୍ତି ଏଇ ପାଣ୍ଡେମିକ୍ ସମୟରେ ମଧ୍ୟ ଆମମାନଙ୍କୁ ଆତ୍ମସମୀକ୍ଷା କରିବା ପାଇଁ ହେବ ଏବଂ ନିଜ ନିଜର ଭୂମିକାକୁ ସଜାଡ଼ିବା ପାଇଁ ହେବ। ସେଥିପାଇଁ ଆସୁ ଅନୁତାପର ସହ ଆଉ ଥରେ ନିଜ ଜୀବନକୁ ଆମମାନେ ସମୀକ୍ଷା କରୁ ଏବଂ ନୂଆ ଭାବରେ ଈଶ୍ୱରଙ୍କ ନିମିତ୍ତରେ ତାଙ୍କର ଉପଯୋଗୀ ପାତ୍ର ରୂପେ ବ୍ୟବହୃତ ହେବା ପାଇଁ ତାଙ୍କଠାରେ ପ୍ରାର୍ଥନା ନିବେଦନ କରୁ। ମୋର ଗୋଟିଏ କବିତାର ଗୋଟିଏ ପଂକ୍ତି ଉଚ୍ଚାରଣ କରି ମୁଁ ସମ୍ବାଦଟି ଶେଷ କରିବି। ହେ ଅସ୍ଥିର ଚିତ୍ତ, ହୁଅ ନା ତୁ ବ୍ୟସ୍ତ ବିଚଳିତ, ଦୂର ହେବ ଅବସାଦ, ହେବୁ ତୁ ଭରସା ପ୍ରାପ୍ତ,
ପ୍ରଭୁ ତୋର ଦୁଃଖହାରି ବନ୍ଧୁ, ଅନୁଗ୍ରହ କରୁଣାର ସିନ୍ଧୁ, ପ୍ରେମ ବୋଳା ତାଙ୍କ ଆଶୀର୍ବାଦ, ଯନ୍ତ୍ରଣାକୁ କରିବ ପରାସ୍ତ, ବିଶ୍ୱାସର ଜୟଯାତ୍ରା ଶେଷେ ଝରିଯିବ ପ୍ରଶଂସାର ଆନନ୍ଦ ସଙ୍ଗୀତ। ସେଥିପାଇଁ ଆସନ୍ତୁ ଆଜି ସେଇ କୃଷଭୋଗୀ ଯୀଶୁଖ୍ରୀଷ୍ଟଙ୍କ କୃଷ ନିକଟକୁ ଯିବା। କାରଣ ଗୀତରଚକ ଲେଖନ୍ତି, ତୁମେ କି ବେଦନା ଭାରେ କ୍ଲାନ୍ତ, ତୁମେ କି ଦୁଃଖୀ ପରିଶ୍ରାନ୍ତ, ଆସ ଯିବା ମିଳି କୃଷ ପାଶେ ଚାଲି, ଲଭିବା ନୂତନ ଜୀବନ, ଜୀବନ ହେବ ଧନ୍ୟ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କରି ଗୌରବ ନିମନ୍ତେ ବଞ୍ଚିବା ପାଇଁ ଏହି ସଙ୍କଟପୂର୍ଣ୍ଣ ସମୟରେ ଆମମାନଙ୍କୁ ଭରସା ପ୍ରାପ୍ତ କରନ୍ତୁ, ଆମମାନଙ୍କୁ ଶକ୍ତି ଦିଅନ୍ତୁ ଏବଂ ବଳ ଦିଅନ୍ତୁ। ଧନ୍ୟବାଦ, ନମସ୍କାର। ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ନିମନ୍ତେ ପାଥେୟ ମଧ୍ୟ ଅଟେ, ଯେଉଁଥିପାଇଁ କି ପ୍ରଭୁ ଯୀଶୁ ନିଜେ ଏକଥା କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ କିନ୍ତୁ ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତିଟି ବାକ୍ୟ ଦ୍ୱାରା ବଞ୍ଚିବ। ଆଉ ତାହା ବାସ୍ତବ ସତ୍ୟ ଅଟେ, କାରଣ ଏହା ଆମମାନଙ୍କର ସମସ୍ତଙ୍କର ବ୍ୟକ୍ତିଗତ ଅନୁଭୂତି ଅଟେ। ଆସନ୍ତୁ ପ୍ରଭୁଙ୍କର ବାକ୍ୟର ନିମନ୍ତେ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ଶୁଣିଥିବା ବାକ୍ୟ ଯେପରି ଆମମାନଙ୍କ ହୃଦୟ ମଧ୍ୟରେ ସାଇତି ରଖିପାରିବା, ତାହା ଫଳ ଫଳିବ। ଆଉ ସେଥିପାଇଁ ନିଜ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ପ୍ରିୟ ଦାସଙ୍କୁ ଆମମାନଙ୍କର ଗହଣରେ ବିଶେଷ ଭାବରେ ବ୍ୟବହାର କରିଅଛ। ତାଙ୍କର ମୁଖ ଦେଇ, ତାଙ୍କର ଜୀବନର ଅନୁଭୂତି ଦେଇ ଆମମାନଙ୍କୁ ତୁମେ କଥା କହିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ବିଶେଷ ଭାବରେ ପ୍ରଭୁ, ତୁମର ବାକ୍ୟ ନିକଟରେ ଆମମାନେ ନିଜ ନିଜକୁ ସମର୍ପଣ କରୁଅଛୁ। ତୁମର ବାକ୍ୟ ଅନୁଯାୟୀ ଆମମାନଙ୍କର ଜୀବନକୁ ସଜାଡ଼ି ଦିଅ, ତୁମର ବାକ୍ୟ ଦ୍ୱାରା ଆମମାନଙ୍କୁ ପରିଚାଳିତ କର, ତୁମର ବାକ୍ୟରେ ଆମମାନଙ୍କୁ ବଞ୍ଚାଇ ରଖ ଏବଂ ତୁମର ଅନୁରୂପରେ ଆମମାନଙ୍କୁ ଗଠନ କର। ଆମମାନେ ଧନ୍ୟବାଦ କରୁଛୁ ତୁମର ପ୍ରିୟ ଦାସଙ୍କ ପାଇଁ, ତୁମେ ତାହାଙ୍କୁ ଦୀର୍ଘାୟୁ ଦେଇ ପ୍ରଭୁ ନୂଆ ଶକ୍ତି ବଳ ଅନୁଗ୍ରହ ଅଭିଷେକ ଦେଇ ଆହୁରି ଅଧିକରୁ ଅଧିକ ବ୍ୟବହାର କର। ଶରୀର ପ୍ରାଣ ଆତ୍ମାରେ ତାହାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେଇ ଆଶୀର୍ବାଦ କର। ଯେଉଁ ସମସ୍ତ ଆତ୍ମିକ ଦାନ ବରଦାନ ସବୁରେ ଭରି ଦେଇଛ ତାହାଙ୍କର ଜୀବନକୁ ପ୍ରଭୁ, ସେହି ସମସ୍ତ ଦାନକୁ ଆହୁରି ତେଜିଆନ ଭାବରେ ବ୍ୟବହାର କରିବା ପାଇଁ ତୁମେ ତାହାଙ୍କୁ ଉର୍ଦ୍ଧ୍ୱରୁ ଶକ୍ତି ଏବଂ ଆଶୀର୍ବାଦ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଆଜି ପୁଣି ଥରେ ଆମମାନେ ନିଜ ନିଜକୁ ସମର୍ପଣ କରୁଅଛୁ। ଯେତେ ସ୍ଥାନରେ ଆମମାନଙ୍କର ପ୍ରିୟ ଭାଇ ଭଉଣୀମାନେ, ସାନ ବଡ଼ ସମସ୍ତେ ପ୍ରଭୁ ଏହି ଉପାସନାରେ ଯୋଗ ଦେଇଛନ୍ତି, ପରବର୍ତ୍ତୀ ସମୟରେ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ତାହା ପୁଣି ଆଉଥରେ ଦେଖିବାର ସୁଯୋଗ ନେବେ, ସେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି ସମୟରେ ଆମମାନଙ୍କର ଦେଶ ନିମନ୍ତେ ବିଶେଷ ଭାବରେ ପ୍ରାର୍ଥନା କରୁଅଛୁ। ଆମମାନଙ୍କର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ନିମନ୍ତେ, ପ୍ରତିଟି ରାଜ୍ୟର ନିମନ୍ତେ ପ୍ରାର୍ଥନା କରୁଅଛୁ। ଆମମାନଙ୍କର ଦେଶବାସୀଙ୍କର ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଏହି ଦିନମାନଙ୍କରେ ତୁମର ଆନନ୍ଦ, ଶାନ୍ତି, ସୁରକ୍ଷା ପ୍ରଦାନ କର, ପ୍ରତ୍ୟେକଙ୍କୁ ଅନୁଗ୍ରହ କର। କରୋନା ଭୂତାଣୁର ପ୍ରକୋପ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେଉ ଏବଂ ଲୋକମାନେ ନିରାପଦରେ, ନିର୍ବିଘ୍ନରେ, ଉତ୍ତମ ସ୍ୱାସ୍ଥ୍ୟ ନେଇକି ଯେପରି ବଞ୍ଚିବାକୁ ପାରିବେ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମମାନଙ୍କର ସୀମାନ୍ତବର୍ତ୍ତୀ ଅଞ୍ଚଳମାନଙ୍କରେ ତୁମର ସୁରକ୍ଷା ଏବଂ ସ୍ଥିରତା ପ୍ରଦାନ କର, ଶାନ୍ତି ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ହେ ମଙ୍ଗଳମୟ ପରମେଶ୍ୱର, ଆମମାନଙ୍କର ଏହି ଦେଶକୁ ତୁମେ ବିଶେଷ ଭାବରେ ଆଶୀର୍ବାଦ କର। ଯେଉଁ ଦେଶରେ ତୁମେ ଆମମାନଙ୍କୁ ପ୍ରଭୁ ଜନ୍ମ ନେବା ପାଇଁ, ବଢ଼ିବା ପାଇଁ ଅନୁଗ୍ରହ ଦେଇଛ, ସେହି ଦେଶର ଶାନ୍ତି ଏବଂ ମଙ୍ଗଳ କାମନା କରି ଆମମାନେ ତୁମ ଚରଣତଳେ ଏହି ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ସବୁପ୍ରକାର ବିପଦ ଆପଦରୁ ତୁମେ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ। ସବୁପ୍ରକାର ଅଘଟଣରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ। ଆମମାନଙ୍କର ଦେଶର ନେତୃବର୍ଗଙ୍କ ପାଇଁ ପ୍ରାର୍ଥନା କରୁ, ତୁମେ ସେମାନଙ୍କୁ ଉର୍ଦ୍ଧ୍ୱରୁ ଜ୍ଞାନ, ବୁଦ୍ଧି, ଶକ୍ତି ଦିଅ, ଯେପରି ପ୍ରଭୁ ସେମାନେ ବୁଦ୍ଧିର ସହିତ ତୁମକୁ ପ୍ରେମ କରି, ତୁମକୁ ଭୟ କରି, ତୁମର ଆଜ୍ଞା ବହିକି ଦେଶକୁ ଚଳେଇ ନେବେ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ସମୟରେ ଆମମାନେ ବିଭିନ୍ନ ମଣ୍ଡଳୀ ଗୁଡ଼ିକର ପାଇଁ ମଧ୍ୟ ତୁମର ଧନ୍ୟବାଦ କରୁ କରୁ ପ୍ରାର୍ଥନା କରୁଅଛୁ। ପ୍ରତିଟି ମଣ୍ଡଳୀକୁ ଆଶୀର୍ବାଦ କର। ବିଭିନ୍ନ ସ୍ଥାନରେ ପ୍ରଭୁ ଏ ପ୍ରକାର ଅନଲାଇନ୍ ଉପାସନା ଜାରି ରହିଛି, ଆଉ କେଉଁ କେଉଁ ସ୍ଥାନରେ ହୁଏତ ଅଳ୍ପ ସଂଖ୍ୟକ ଭାଇ ଭଉଣୀମାନେ ଏକତ୍ରିତ ହୋଇକି ଉପାସନା କରୁଅଛନ୍ତି, ସେ ସମସ୍ତ ଉପାସନାକାରୀ ବନ୍ଧୁମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମର ସେବା କରୁଥିବା ତୁମର ଦାସଦାସୀମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ବିଭିନ୍ନ ପ୍ରଭୁ ଅନୁଷ୍ଠାନଗୁଡ଼ିକ ଦ୍ୱାରା ଯେଉଁ ସମସ୍ତ ସେବା କାର୍ଯ୍ୟ ଜାରି ରହିଛି, ସେହି ସବୁ ଅନୁଷ୍ଠାନଗୁଡ଼ିକୁ ତୁମେ ଆଶୀର୍ବାଦ କର। ବିଶେଷ ଭାବରେ ପ୍ରଭୁ ଏହି ଦିନମାନଙ୍କରେ ଯେଉଁ ଭାଇ ଭଉଣୀମାନେ ଅସୁସ୍ଥ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ନିବେଦନ କରୁଛୁ, ତୁମର ଦୟାରେ ସେମାନଙ୍କୁ ସୁସ୍ଥତା ଦିଅ, ସେମାନଙ୍କ ରୋଗ ଶଯ୍ୟାକୁ ବଦଳେଇ ଦିଅ ଏବଂ ତୁମର ମହିମା ସେମାନଙ୍କ ଜୀବନରେ ପ୍ରକାଶିତ କର ବୋଲି ପ୍ରାର୍ଥନା କରୁଅଛୁ।
ମଣ୍ଡଳୀକୁ ତୁମେ ଆଶୀର୍ବାଦ କର, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ବ୍ୟକ୍ତିବିଶେଷଙ୍କୁ ତୁମେ ଆଶୀର୍ବାଦ କର, ପ୍ରଭୁ ପିଲାମାନଙ୍କୁ, ଯୁବା ଯୁବତୀମାନଙ୍କୁ, ବଡ଼ମାନଙ୍କୁ ତୁମ ଚରଣ ତଳେ ରଖୁଅଛୁ। ବିଶେଷ ଭାବରେ ଏ ମଣ୍ଡଳୀର ଯେଉଁ ପୁଅ ଝିଅମାନେ ଦୂର ଦୂରାନ୍ତରରେ ଅଛନ୍ତି, ବିଭିନ୍ନ ଦେଶରେ ଅଛନ୍ତି, ବିଭିନ୍ନ ସହରମାନଙ୍କରେ ଅଛନ୍ତି, ସେମାନଙ୍କର ସୁରକ୍ଷା ନିମନ୍ତେ ପ୍ରାର୍ଥନା କରୁଛୁ। ତୁମେ ସେ ସମସ୍ତଙ୍କର ସହବର୍ତ୍ତୀ ହୁଅ ଏଇ ଖ୍ରୀଷ୍ଟମାସ ସିଜନରେ। ପ୍ରଭୁ ତୁମର ସେ ଆନନ୍ଦ ଏବଂ ତୁମର ସେ ଶାନ୍ତି ପ୍ରତ୍ୟେକଙ୍କ ମନ ହୃଦୟକୁ ଅଧିକାର କରୁ ବୋଲି ପ୍ରାର୍ଥନା କରୁଅଛୁ। ଏଇ ଦିନମାନଙ୍କର ଯେଉଁ ବିଶେଷ ଉପାସନା ଅନଲାଇନ୍ ଜରିଆରେ କରାଯାଉଛି ଏବଂ ଜୁମ୍ ପ୍ଲାଟଫର୍ମରେ କରାଯାଉଛି, ସେ ସବୁ ଉପାସନା ଉପରେ ତୁମର ଆଶୀର୍ବାଦ ବର୍ତ୍ତୁ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରାଣର ପ୍ରିୟତମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି କ୍ଷୁଦ୍ର ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଖ୍ରୀଷ୍ଟମାସର ଆନନ୍ଦ ଓ ଶାନ୍ତିରେ ଆପଣମାନଙ୍କର ହୃଦୟ ମନ ପରିପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।